ଆଜ୍ଞା ସେ ଆଜିକି 21 ମାସ ହେବ ବ୍ଲଡ୍ ଷ୍ଟୋକ୍ ରୋଗରେ ପୀଡ଼ିତ ଅଛି ଆଉ ସେ ବର୍ତ୍ତମାନ ଆଜ୍ଞା ଔଷଧପତ୍ର ତା'ର ଖାଇବା ପାଇଁ ନାହିଁ ତା'ର ଖାଇ ପିଇବା ପାଇଁ ଯାହା ବି ଖାଉଛି ତା'ର ବି କିଛି ନାହିଁ ଘରେ ଯାହା ସରକାରୀ ଚାଉଳ ଯାହା ମିଳୁଛି ସେତିକିରେ ଆଜ୍ଞା ଖାଲି ଯାହା ପ୍ରତିପୋଷଣ ହେଉଛୁ ଆଜ୍ଞା ଆଉ କିଛି ନାହିଁ ବ୍ଲଡ୍ ଷ୍ଟୋକ୍ ରୋଗରେ ଯେଉଁ ପଡ଼ିଛି ଆଜ୍ଞା ବହୁତ ବହୁତ ବନ୍ଧୁବାନ୍ଧବ ସେ ସାହି ପଡ଼ିଶା ଯାହା ଯାହାଠୁ ଧାର ବାକି ଯାହା ବି ସାହାଯ୍ୟ କଲେ ତାହା ଏପର୍ଯ୍ୟନ୍ତ ଚଳି ଆସିଥିଲୁ ବର୍ତ୍ତମାନ ଆଜ୍ଞା କିଛି ନାହିଁ ତା'ର ସହାୟତା ସରକାରୀ ସହାୟତା ମୋର ଦରକାର ଆଜ୍ଞା ଆଉ ମାଆ ବାପା ବି 60 ହେଇଗଲାଣି ସେମାନଙ୍କୁ ସେମାନଙ୍କର ବି ଶରୀର ଅକ୍ଷମ ଅବସ୍ଥାରେ ଅଛି ଆଉ ଆଜ୍ଞା ମୁଁ ଲୋନ୍ ବି ଆଜ୍ଞା ଦୁଇ ଭଉଣୀ ଯାକ କରିଛୁ NOCPL ସଂସ୍ଥାରୁ ସେ ଆଜ୍ଞା ଛେଣ୍ଡିପଦାରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଅଛନ୍ତି ସେମାନେ ବି ଜବରଦସ୍ତ କରି ଆସିଲେଣି ଆଜ୍ଞା କିଛି ଆଉ ସହ୍ୟ କରିପାରୁନୁ ଆଜ୍ଞା ଲାଷ୍ଟରେ ଆଜ୍ଞା ଆତ୍ମହତ୍ୟା କରିବୁ ବସିଛୁ ଆଜ୍ଞା ଆଜ୍ଞା ମୁଁ ସେ ବିଷୟରେ ଆଜ୍ଞା ଜାଣିନି ବାପାକୁ ପଠାଇଲି ଆଜ୍ଞା ଛେଣ୍ଡିପଦା ଡାକ୍ତରଖାନାକୁ ପଠାଇଥିଲି ଆଜ୍ଞା ସେ ଲୋକ କହିଲେ ଡାକ୍ତରଖାନାର କର୍ମଚାରୀ କହିଲେ ଆଉ ସେଥିରେ କିଛି ଲାଭ ନାହିଁ ଆଜ୍ଞା ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କହୁଛନ୍ତି ସେଥିରେ କିଛି ଲାଭ ହେବନି ତୁମେ କ'ଣ ପାଇଁ ଆସିଛ ଆଜ୍ଞା ଛେଣ୍ଡିପଦା ଆମ ଘର ଆଜ୍ଞା ସେଠୁ ଯେତେବେଳେ ହେଲା ଆଜ୍ଞା ବ୍ଲଡ୍ ଷ୍ଟୋକ୍ ରୋଗ ଆଜ୍ଞା ଆମକୁ ଜଣାନଥିଲା ସେ ଅନୁଗୁଳ ଗଲୁ ଅନୁଗୁଳରେ ଆଜ୍ଞା ଡାକ୍ତର ବି ଅବହେଳା ଆଜ୍ଞା 3 ପହଞ୍ଚିଲୁ ହେଲେ କହିଲେ ନାହିଁ ଏଠି କିଛି ହେଇପାରିବନି ତାକୁ ପାରାଲିସିସ୍ ହେଇଛି ଗଳା ପାରାଲିସିସ୍ ଆଉ ତାକୁ କଟକ ନେଇଯାଅ ଆଜ୍ଞା ସେ ସିରିୟସ୍ ଅବସ୍ଥାରେ ଆଜ୍ଞା ଯେତେ ସବୁ ବନ୍ଧୁବାନ୍ଧବ ଆସିଥିଲେ ସେମାନେ ଆଉ କିଛି ଉପାୟ ନ ପାଇ କେଉଁଠି ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲେ ସେଠି ଆଜ୍ଞା ରଖିଲେ କେତେ ଦିନ ସେଠି କେତେ ଲକ୍ଷ ଦେଢ଼ ଲକ୍ଷ ଯାହା ବି ଖର୍ଚ୍ଚ ହେଲା ଆଜ୍ଞା ସମସ୍ତେ ଦେଲେ ଆଜ୍ଞା ଆମ ହାତରେ କିଛି ବି ନଥିଲା ସେଠୁ ଆଉ ସେ ବି କିଛି କରିପାରିଲେନି ଆଜ୍ଞା କହିଲେ କେମିତି ଯାଉ କେମିତି ପଠାଇଦେଲେ ପୁଣି ଭଡ଼ା ଦେଇକିରି ସେ ଗାଡ଼ିରେ ଭଡ଼ା କରିକିରି ଆଜ୍ଞା ପଠାଇଦେଲେ ସେଠି ବି ଆଜ୍ଞା କିଛି ନାହିଁ କିଛି ହେଇପାରିଲାନି ସେଠି କେତେ ଦିନ ପରେ ପୁଣି ଘରକୁ ପଠାଇଦେଲେ ଆଉ ଆମେ କିଛି କରିପାରିବୁନି ଘରକୁ ଆସିଲା ପରେ ପୁଣି କଟକ ନିଅ ବୋଲି କହିଲେ ଆଜ୍ଞା ଆରଏନ୍ ସାହୁଙ୍କ ଠାରୁ ଔଷଧପତ୍ର ଚିକିତ୍ସା ଚାଲିଥିଲା ବର୍ତ୍ତମାନ ଆଜ୍ଞା ଔଷଧ ନାହିଁ ଘରେ ପରିସ୍ଥିତି ବହୁତ ଖରାପ ଋଣର ବୋଝ ଏପଟେ ଆଜ୍ଞା ଋଣ ଏଇ କମ୍ପାନୀମାନେ ଆସିକରି ବହୁତ ହଇରାଣ କରୁଛନ୍ତି ଆଜ୍ଞା ଆଜ୍ଞା ଲାଷ୍ଟରେ ଆତ୍ମହତ୍ୟା କରିବୁ ଆଜ୍ଞା ଆଉ କିଛି ଉପାୟ ନାହିଁ।